ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଅଚ୍ୟୁତ ଶରଣ। ମୋର ଆଜିର ଆଲୋଚନାର ବିଷୟ ହେଉଛି ଜ୍ଞାନ ଆଉ ଭକ୍ତି ମଧ୍ୟରେ କିଏ ବଡ଼? ଜ୍ଞାନ ବଡ଼ ନା ଭକ୍ତି ବଡ଼? ଆମର ଏକ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଲେଖା ଅଛି, ଜ୍ଞାନ ଭେଦିଲେ ଭକ୍ତି ପାଇ, ଭକ୍ତି ଭେଦିଲେ ଜ୍ଞାନ ପାଇ। ପକ୍ଷୀ ଯେସନେ ଦୁଇ ମତ, ଦୁଇ ଡେଣାରେ ଉଡ଼େ ସେତ। ଜ୍ଞାନ ଭକତି ଏକ ଡେଣା, ସଗୁଣ ଭକ୍ତି ଏକ ଜଣା। ଅର୍ଥାତ୍ ଜ୍ଞାନ ଆଉ ଭକ୍ତି ଗୋଟିଏ। ଆପଣ ଜ୍ଞାନରେ ଯଦି ଆପଣ ଜ୍ଞାନ ଲାଭ କରୁଛନ୍ତି, ତାପରେ ଯାଇ ଆପଣ ଭଗବାନଙ୍କୁ ଜାଣୁଛନ୍ତି। ଭଗବାନଙ୍କ ବାବଦରେ ସମ୍ପୂର୍ଣ୍ଣ ଜାଣିଲେ ଯାଇକି ତାପରେ ଆପଣ ଭକ୍ତିବାଦ ସୃଷ୍ଟି ହେବ, ବା ଭକ୍ତିରେ ଆପଣ ବୁଡ଼ିଲେ ତାପରେ ଜାଣିବାକୁ ଆପଣ ଆଗ୍ରହ ହେବ। ତେଣୁ ଗୋଟିଏ ବିନା ଅନ୍ୟଟି ପାଇବା ଅସମ୍ଭବ। ଜ୍ଞାନ ଆଉ ଭକ୍ତି ଦୁଇଟି ଗୋଟିଏ ପକ୍ଷୀର ଗୋଟିଏ ଡେଣା ସଦୃଶ। ଜ୍ଞାନ ଭକ୍ତି ଦୁହିଁଙ୍କର ସାପେକ୍ଷ। ବିଶ୍ୱାସ ଛଡ଼ା ଯେମିତି ଜ୍ଞାନ ନାହିଁ, ଜ୍ଞାନ ଛଡ଼ା ବି ବିଶ୍ୱାସ ନାହିଁ। ବିଶ୍ୱାସ ବା ଶ୍ରଦ୍ଧା ଭକ୍ତି ନଥିଲେ ଧର୍ମ ସଂଶୟରେ ଆରମ୍ଭ ହୋଇ କେବଳ ସଂଶୟରେ ହିଁ ଶେଷ ହୋଇଯିବ। ତେଣୁକରି ଜ୍ଞାନ ଆଉ ଭକ୍ତି ଦୁଇଟା ଯାକ ଗୋଟିଏ ବିନା ଅନ୍ୟଟି ପାଇବା ଅସମ୍ଭବ। ରହିଲି, ଜୟ ଜଗନ୍ନାଥ।